ଜୟ ଜଗନ୍ନାଥ, ନମସ୍କାର। ଆଜି ବଡ଼ ଦୁଃଖର ଅବସ୍ଥାକୁ ନେଇ, ଦୁଃଖର ପରିସ୍ଥିତିକୁ ନେଇ ମୋତେ ଏଇ ଭିଡ଼ିଓଟି କରିବାକୁ ପଡ଼ୁଛି। କାରଣ ଆପଣମାନେ ଜାଣିଥିବେ, ଗତ 19 ତାରିଖ ଦିନ ପ୍ରମେୟରେ ଏକ ସମ୍ବାଦ ପରିବେଷଣ ହେଇଥିଲା 6 ଜଣ ଭିନ୍ନକ୍ଷମ ଭଉଣୀଙ୍କୁ ଉପରେ ନେଇ, ଯେ ସେ ଭଉଣୀମାନେ ମୁଖ୍ୟମନ୍ତ୍ରୀଙ୍କୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରିଥିଲେ, ତାଙ୍କର ଏକ ବିରାଟ କାର୍ଯ୍ୟକ୍ରମ ପୁରୀ ମୁକ୍ତାକାଶ ଶରଧାବାଲି, ମୁକ୍ତାକାଶ ରଙ୍ଗମଞ୍ଚ ଶରଧାବାଲିରେ ଥିଲା। ସେହି ସମୟରେ ସେମାନେ 6 ଜଣ ଭଉଣୀ, ଭିନ୍ନକ୍ଷମ ଭଉଣୀ, ଯେଉଁମାନେ ଗତ ବିଜେଡ଼ି ସରକାର, ଗତ ବିଜେଡ଼ି ସରକାର ସମୟରେ ତାଙ୍କୁ ସେତେବେଳେ ସରକାର ନବୀନ ପଟ୍ଟନାୟକ ତାଙ୍କୁ ଥଇଥାନ କରିଥିଲେ। ଯେହେତୁ ସେମାନେ ଭିନ୍ନକ୍ଷମ ଥିଲେ ଏବଂ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଥିଲେ, ତାଙ୍କୁ ଥଇଥାନ କରିଥିଲେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଯେତେବେଳେ ବିଜେପି ସରକାର ଆସିଲା, କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ରଖି ପ୍ରଥମେ ମାଡ଼ ଭିନ୍ନକ୍ଷମଙ୍କ ଉପରେ କଲା, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣମାନେ ସମସ୍ତେ ଜାଣୁଥିବେ, ଏଇ ବିଜେପି ସରକାର, ପ୍ରଭାତୀ ପରିଡ଼ା ମହୋଦୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ମାଝୀ ମହୋଦୟ ମା ଭଉଣୀଙ୍କୁ ନେଇ ଯେଉଁ କହିଛନ୍ତି, ଏ ସରକାର ମା ଭଉଣୀମାନଙ୍କ ସରକାର। କିନ୍ତୁ ପ୍ରଥମ ମାଡ଼ ପୁରୀରେ, ଜଗନ୍ନାଥ ଧାମ ପୁରୀରେ 6 ଜଣ ଭିନ୍ନକ୍ଷମ ଭଉଣୀଙ୍କୁ ନେଇ ମାଡ଼ କରିଥିଲେ ଏବଂ ସେମାନେ ମାତ୍ର 7500 ଟଙ୍କା ନେଇ ଜିଲ୍ଲାପାଳ ଅଫିସରେ କାର୍ଯ୍ୟ କରୁଥିଲେ ଏବଂ ବହୁତ ଭଲ କାର୍ଯ୍ୟ ମଧ୍ୟ କରୁଥିଲେ। ତାଙ୍କୁ ସରକାର ଆସିଲା ଯେତେବେଳେ, ବିଜେପି ସରକାର ପ୍ରଥମ ମାଡ଼ ପୁରୀରେ କରିଥିଲା ଏବଂ 6 ଜଣ ଭିନ୍ନକ୍ଷମ ଭଉଣୀଙ୍କୁ ଚାକିରିରୁ ବରଖାସ୍ତ କରିଥିଲା। ସେମାନେ କୌଣସି ସରକାରୀ ଚାକିରି କରୁନଥିଲେ। ମାତ୍ର 7500 ଟଙ୍କା ଦରମା ନେଇ ସେମାନେ ସେମାନଙ୍କର ଗରିବ ପରିବାର ଘର ଚଳାଉଥିଲେ। ଆଜ୍ଞା, 7500 ଟଙ୍କାରେ କ'ଣ ଚଳେ ଆଜ୍ଞା? ମୁକ୍ତାକାଶ ରଙ୍ଗମଞ୍ଚରେ ଆପଣ ଶରଧାବାଲିରେ ଆପଣଙ୍କ ଏଡ଼େ ବଡ଼ କାର୍ଯ୍ୟକ୍ରମ କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ଗୋଟେ ଗୋଟେ କଣ୍ଟ୍ରାକ୍ଟର, ଯିଏ ଠିକାଦାର, ଯିଏ ଟେଣ୍ଟ ନେଇଛି, ସେ ଲକ୍ଷ ଲକ୍ଷ ଟଙ୍କା କମେଇଦେଲେ। ଏ ଭଉଣୀମାନେ ଜୀବନ ଯାକରେ ସେତିକି ପଇସା କମେଇ ପାରିବେ ନାହିଁ। ଆପଣଙ୍କର ଟେଣ୍ଟ ଦେଇଥିବା ବିଜେପିର କର୍ମୀମାନେ ଏବଂ ଖାଇବା ସପ୍ଲାଏ କରୁଥିବା କର୍ମୀମାନେ, ଟେଣ୍ଟ ନେଇଥିବା କର୍ମୀମାନେ, ଆପଣ ଯେଉଁ 40 ଲକ୍ଷ, 30 ଲକ୍ଷ, 50 ଲକ୍ଷ, କୋଟି ଟଙ୍କା ଲେଖେ କମେଇଲେ, ଏମାନେ ଜୀବନରେ ଆଜ୍ଞା କମେଇ ପାରିବେନି। ମାତ୍ର 7500 ଟଙ୍କା ଦରମା, ତା ଦେହରେ ଶିକ୍ଷା, ସ୍ୱାସ୍ଥ୍ୟ, ଘର, ମା ବାପା ସବୁ ସେମାନେ କରୁଥିଲେ। ଏବଂ ଆପଣଙ୍କୁ ଭେଟିବା ପାଇଁ ମଧ୍ୟ ଘଣ୍ଟା ଘଣ୍ଟା ଧରି ଠିଆ ହେଲେ, ଆପଣ ତାଙ୍କୁ ସୁଯୋଗ ଦେଲେ ନାହିଁ। ଆପଣଙ୍କ ସୁରକ୍ଷା କର୍ମୀମାନେ ସୁଯୋଗ ଦେଲେ ନାହିଁ। ଆପଣଙ୍କର ବର୍ତ୍ତମାନ ଲୋକ ପ୍ରତିନିଧି ସମ୍ବିତ ପାତ୍ର ତାଙ୍କୁ ସହଯୋଗ କଲେ ନାହିଁ କିମ୍ବା ପୁରୀର ପୂର୍ବତନ ବିଧାୟକ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ପାଖକୁ ଗଲେ ନାହିଁ। ଏବଂ ସେଇ ଭଉଣୀମାନେ ବଡ଼ କଷ୍ଟରେ 23 ତାରିଖ ଦିନ ଗଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଭୁବନେଶ୍ୱରରେ। ସେଠି ମଧ୍ୟ ଭେଟ ପାଇଲେନି। ଏବଂ 24 ତାରିଖ ଦିନ, ଧନ୍ୟବାଦ ଦେବି କେ ବି ସିଂଦେଓ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବିଜେପିର କେ ବି ସିଂଦେଓଙ୍କୁ ବହୁତ ଧନ୍ୟବାଦ ଦେବି। ସିଏ ସିଧା ଜିଲ୍ଲାପାଳ, ପୁରୀ ଜିଲ୍ଲାପାଳ ମହୋଦୟଙ୍କୁ ଫୋନ୍ କଲେ ଏବଂ ଆଦେଶ ଦେଲେ ଏବଂ ନିର୍ଦ୍ଦେଶ ଦେଲେ ଏବଂ ପଚାରିଲେ, କ'ଣ ପାଇଁ ଏ ମୋ ସାନ ଭଉଣୀମାନଙ୍କୁ, 6 ଜଣ ଭଉଣୀମାନଙ୍କୁ କାହିଁ ଚାକିରିରୁ ବରଖାସ୍ତ କରିଛ ଏବଂ ତାଙ୍କୁ ଯେତେ ଶୀଘ୍ର ପାରୁଛ ତାଙ୍କୁ ଥଇଥାନ କରାଯାଉ। ଧନ୍ୟବାଦ କେ ବି ସିଂଦେଓ ମହୋଦୟ। ସେଇ ଭଉଣୀମାନଙ୍କ କଥାରୁ ସେଇ ଭଉଣୀମାନେ କହିଲେ ଯେ କେ ବି ସିଂଦେଓ ସିଧା ଜିଲ୍ଲାପାଳଙ୍କୁ ଫୋନ୍ ଲଗାଇଲେ ଏବଂ କହିଲେ, ଯେକୌଣସି ଯେକୌଣସି ଜାଗାରେ ମଧ୍ୟ ତାଙ୍କୁ ଥଇଥାନ କରାଯାଉ, ସେମାନଙ୍କୁ ଚାକିରିରୁ ବରଖାସ୍ତ କରିବା ଠିକ୍ ନୁହେଁ। ଧନ୍ୟବାଦ ଦେବି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ, ଏଠି ଉପମୁଖ୍ୟମନ୍ତ୍ରୀଙ୍କ କଥା ଜିଲ୍ଲାପାଳ ମାନୁନାହାନ୍ତି। ବିଜେଡ଼ି ସରକାରରେ ଯାହା, ବିଜେପି ସରକାରରେ ସେହା। ବିଜେପି ବିଜେ ଗତ ବିଜେଡ଼ି ସରକାରରେ ଲୋକମାନେ ଯେଉଁଭଳି ପ୍ରତ୍ୟାଖ୍ୟାନ କଲେ ବିଜେଡ଼ି ସରକାରକୁ, କାରଣ ତାଙ୍କ ନେତା ମନ୍ତ୍ରୀମାନଙ୍କର କିଛି ଭାଲ୍ୟୁ ନଥିଲା। ପାଣ୍ଡିଆନ ଯାହା କହୁଥିଲେ, ମିନିଷ୍ଟର ମାନେ ଆଜ୍ଞା ଟ୍ରାଫିକ୍ ନିୟମ, ଟ୍ରାଫିକ୍ ପୋଲିସ ହେଉଥିଲେ, ତା ଆମେ ଦେଖିଲେ ଏବଂ ଲୋକମାନେ ସଚେତନ ହେବେ, ଲୋକମାନେ ସରକାର ପରିବର୍ତ୍ତନ କଲେ। ବର୍ତ୍ତମାନ ସେଇ ପରିସ୍ଥିତି ସୃଷ୍ଟି ହେଇଛି। ଏଇ 6 ଜଣ ଭିନ୍ନକ୍ଷମ ଭଉଣୀ ଲିପ୍ସା ମହାନ୍ତି, ସସ୍ମିତା ପ୍ରଧାନ, ସୋନାଲିକା ସାହୁ, ସବିତା ପ୍ରଧାନ, ସୂର୍ଯ୍ୟ ଦାସ, ରଶ୍ମିତା ଜେନା, ଏଇ 6 ଜଣ ଭିନ୍ନକ୍ଷମ ଭଉଣୀଙ୍କ କଥାକୁ ଜିଲ୍ଲାପାଳ ଖାତିର କଲେ ନାହିଁ। ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓଙ୍କ କଥାକୁ ଛଅ ଉପଜିଲ୍ଲାପାଳ ଖାତିର କଲେ ନାହିଁ ଏବଂ କେ ବି ସିଂଦେଓ ଫୋନରେ ସିଧା ଜିଲ୍ଲାପାଳଙ୍କୁ କହିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଥଇଥାନ କଲେ ନାହିଁ। କାରଣ ସେ 6 ଜଣ ଭିନ୍ନକ୍ଷମ ଭଉଣୀ ଜିଲ୍ଲାପାଳ ଅଘୋଷିତ, ମାନେ ଅଭୟବର ପାଇକି ଆସିଲେ କେ ବି ସିଂଦେଓକୁ, ତମେ ଯାଅ, ମୁଁ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କଥାବାର୍ତ୍ତା ହେଇଯାଇଛି, ତମ ଆଗରେ କଥା ହେଲି, ତମକୁ ସିଏ ଯେକୌଣସି ଜାଗାରେ ମଧ୍ୟ ଥଇଥାନ କରିବେ। ଏବଂ ଜିଲ୍ଲାପାଳ ସେଇଭଳିଆ, ବିଜେଡ଼ିର ଯେଉଁ ଅବସ୍ଥା ଯେ ଜିଲ୍ଲାପାଳ ମାନେ ମନ୍ତ୍ରୀଙ୍କ କଥା ଶୁଣନ୍ତିନି। ବଡ଼ ଆଶ୍ଚର୍ଯ୍ୟ କଥା, ଉପମୁଖ୍ୟମନ୍ତ୍ରୀଙ୍କ କଥା ପୁରୀ ଜିଲ୍ଲାପାଳ ଖାତିର କରୁନାହାନ୍ତି। ହେୟାରରେ କେୟାର ନାହିଁ, ହେୟାରରେ କେୟାର ନାହିଁ। ଉପମୁଖ୍ୟମନ୍ତ୍ରୀଙ୍କ କଥା, କେ ବି ସିଂଦେଓଙ୍କର କଥାକୁ ପୁରୀ ଜିଲ୍ଲାପାଳ ମହୋଦୟ ବାସିରେ ଖାତିର କଲେ ନାହିଁ। ଏବଂ ସେ 6 ଜଣ ଭିନ୍ନକ୍ଷମ ଭଉଣୀ 24 ତାରିଖ ଦିନ ଉପମୁଖ୍ୟମନ୍ତ୍ରୀଙ୍କଠୁ ଅଭୟବାଣୀ ପାଇକି ଆସିଲା ପରେ 24 ତାରିଖ ଠାରୁ ଏଇ 1 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଜିଲ୍ଲାପାଳଙ୍କ ଅଫିସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ ରେସ୍ ଅଫିସ 6 ଜଣ ଭିନ୍ନକ୍ଷମ ଭଉଣୀ ଦୌଡ଼ୁଛନ୍ତି। ଖରା ଗୁଳୁଗୁଳି କେଉଁ ଭଳିଆ ହେଉଛି ଆପଣମାନେ ଜାଣୁଥିବେ। ପ୍ରତ୍ୟେକ ଦିନ ଜିଲ୍ଲାପାଳ ମହୋଦୟଙ୍କ ବି, କିନ୍ତୁ ଜିଲ୍ଲାପାଳ ତାଙ୍କୁ ଦେଖା ଦେଉନାହାନ୍ତି। ଏଭଳି କି ଗତ 1 ତାରିଖ ଦିନ ଜିଲ୍ଲାପାଳଙ୍କ ଘର ସାମ୍ନା ଅଫିସରେ ସେ 6 ଜଣ ଭଉଣୀ ଦୁଆର ମୁହଁରେ ବସିଲେ ଏବଂ ଜିଲ୍ଲାପାଳ ନଥିବା ସତ୍ତ୍ୱେ ମଧ୍ୟ ଅପେକ୍ଷା କଲେ। ଜିଲ୍ଲାପାଳ ଯେତେବେଳେ ଖାଇବାକୁ ଆସିବେ, ଏଇ 6 ଜଣ ଭିନ୍ନକ୍ଷମ ଭଉଣୀ ଖାଇବାକୁ ନ ପାଇ ଭୋକ ଉପାସରେ ଅତ୍ୟନ୍ତ ଗୁଳୁଗୁଳି ଗରମରେ, ଏବଂ ତାଙ୍କୁ ଅଫିସରେ ବସିବା ପାଇଁ ମଧ୍ୟ ସୁଯୋଗ ଦିଆଗଲା ନାହିଁ। ତାଙ୍କୁ ବାହାରେ ବସିବା ପାଇଁ କୁହାଗଲା। କହିଲା କି ଅଫିସରେ ବସିବା ପାଇଁ ତୁମକୁ ପରମିସନ୍ ନାହିଁ। ଅଫିସରେ ଖାଲି ବଡ଼ ବଡ଼ିଆ କଣ୍ଟ୍ରାକ୍ଟର, ଠିକାଦାର, ସୁନା ବ୍ରେସଲେଟ୍ ପକାଇଥିବା ଲୋକ, ଯିଏ ଫର୍ଚୁନର କାରରେ ଆସିବ, ଯିଏ ଇନୋଭାରେ ଆସିବ, କିମ୍ବା ବଡ଼ ବଡ଼ ଅଫିସର, ଅଫିସିଆଲ ଲୋକ ଏସିରେ ବସିପାରିବେ। ତମେ ମଳିମୁଣ୍ଡିଆ ଭିନ୍ନକ୍ଷମ 6 ଜଣ ଭଉଣୀ, ତମର କୌଣସି ଅଧିକାର ନାହିଁ ଜିଲ୍ଲାପାଳଙ୍କର ଘରୋଇ କାର୍ଯ୍ୟାଳୟରେ ବସି ଜିଲ୍ଲାପାଳଙ୍କୁ ଅପେକ୍ଷା କରିବା ନାହିଁ। ତମେ ବାହାରେ ବସ, ବାହାରେ। ସେମାନେ ଗେଟ୍ ବାହାରେ, ଭଉଣୀମାନେ ବାହାରେ ବସିଲେ ଏବଂ ନ ଖାଇ ନ ପିଇ ସକାଳୁ ବସିଲେ। 2ଟା 4ଟା ପର୍ଯ୍ୟନ୍ତ ଅପେକ୍ଷା କଲେ ଏବଂ ଚିନ୍ତା କଲେ, ଭାବିଲେ ଜିଲ୍ଲାପାଳ 2ଟା ବେଳେ ଯେତେବେଳେ ଘରକୁ ଖାଇବାକୁ ଆସିବେ, କାଳେ ଆମକୁ ଦୁଃଖ ବୁଝିବେ ହଜୁର ମହୋଦୟ। ଏବଂ ଦେଖିଲେ ଜିଲ୍ଲାପାଳ ମହୋଦୟ ଘରକୁ ଗଲେ, ଅଫିସକୁ ଗଲେ, କିନ୍ତୁ ଏ 6 ଜଣ ଭଉଣୀ ତ ପୁଣି ଯାଇ ପଚାରିଲେ, ସାର୍ ଆସିଲେ, ଆମେ ଟିକେ ଦେଖା ହେବାକୁ ଆସିଛୁ, ଉପମୁଖ୍ୟମନ୍ତ୍ରୀ ଫୋନ୍ କରିଥିଲେ ଆମକୁ, ସିଏ କହିଥିଲେ ରଖିବେ ବୋଲି, ଏବଂ ଆମେ ପ୍ରତ୍ୟେକ ଦିନ ଆସୁଛୁ, ଫେରିକି ଯାଉଛୁ, ଆମେ ଟିକେ ଦେଖା ହେବୁ। ସେଠୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଆସିଥିଲା ତାଙ୍କୁ ଧକ୍କା ଦେଇ ବାହାର କରିଦିଆଯିବ ଏବଂ ଆଙ୍କୁ ରଖା, ଜିଲ୍ଲାପାଳ ନାହାନ୍ତି ମନା କରିଦିଆଯାଇଥିଲା। ଏଭଳି ପରିସ୍ଥିତିରେ ବର୍ତ୍ତମାନ ମୁଁ ଆଶ୍ଚର୍ଯ୍ୟ ହେଉଛି, ଏବଂ ଯଦି ପୁରୀ ଉପମୁଖ୍ୟମନ୍ତ୍ରୀଙ୍କ କଥାକୁ ପୁରୀ ଜିଲ୍ଲାପାଳ ଖାତିର କରନ୍ତି ନାହିଁ, ତାହେଲେ ଆପଣମାନେ, ଆପଣ ମଧ୍ୟ କେ ବି ସିଂଦେଓ ମହୋଦୟ ଉପମୁଖ୍ୟମନ୍ତ୍ରୀ ହେବାକୁ ଯୋଗ୍ୟ ନୁହନ୍ତି ଏଠି। ତାହେଲେ ଆମେ ଜାଣି ମଧ୍ୟ ବିଜେଡ଼ି ସରକାର ଯେଭଳି ନେତା ମନ୍ତ୍ରୀମାନଙ୍କର ସ୍ଥାନ ନଥିଲା, ପାଣ୍ଡିଆନ ସର୍ବେ ସର୍ବା ଥିଲା, ବିଜେପି ସରକାରରେ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କର କୌଣସି ସ୍ଥାନ ନାହିଁ। କାରଣ ଜିଲ୍ଲାପାଳ ଏଠି ଖାତିର କରନ୍ତି ନାହିଁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ। ଆଉ ଧନ୍ୟବାଦ ଦେବି ପୁରୀର ଏମ୍ ପି ମହୋଦୟ ସମ୍ବିତ ପାତ୍ର ମହୋଦୟ, ତମ ଡ୍ରାମା ସରିଗଲା, ତମେ ଦିଲ୍ଲୀରେ ବସିଲ। ଏବଂ ବର୍ତ୍ତମାନର ପୁରୀର ବିଧାୟକ ମହୋଦୟ ସୁନୀଲ ମହାନ୍ତି ମହୋଦୟ, ଯାହାର ପାଟିରୁ ଓ ପଦେ ବାହାରି ନାହିଁ, ଯାହା ଶୁଣିବାକୁ ମିଳୁଛି ସିଏ ବିଜେପି ଯିଏ ବୋଲି ଗୋଡ଼ ଟେକିକି ବସିଛନ୍ତି, ସିଏ ବି ଚୁପ୍। ପୁରୀର ରାଜ୍ୟସଭା ସାଂସଦ ସିଏ ମଧ୍ୟ ଚୁପ୍। ଆଉ ନିଲୁନା ଆମର, ସିଏ ତ ହାରି ଯାଇଛନ୍ତି ବୋଲି ସିଏ ବହୁତ ଦୁଃଖରେ ଅଛନ୍ତି, କାରଣ ବହୁତ ଟଙ୍କା ଖର୍ଚ୍ଚ କରିଦେଇଥିଲେ ସିଏ ମଧ୍ୟ। ଆଉ ସେ 6 ଜଣ ଭିନ୍ନକ୍ଷମ ଭଉଣୀଙ୍କ ପାଇଁ ତାଙ୍କର ସ୍ରୋତ ନାହିଁ। ସେମାନେ ଖାଲି ତାଙ୍କର କିଛି ସାଙ୍ଗରେ ଧରିଥିବା କିଛି ବେପାରୀଙ୍କୁ ନେଇ ଖାଲି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଫଟୋ ଉଠାଉଛନ୍ତି ଏବଂ ତାଙ୍କୁ ଠିକାଦାରୀ, ବାଲି, ଖଣି, ପାଣି କେମିତି ରୋଜଗାର ହେବ ତା ପାଇଁ ବ୍ୟସ୍ତ। ଏଇ 6 ଜଣ ଭିନ୍ନକ୍ଷମ ଭଉଣୀଙ୍କ ପାଇଁ ବ୍ୟସ୍ତ ନୁହେଁ। କିନ୍ତୁ ପୁରୀ ସହରବାସୀ ଆମେ ନିଶ୍ଚିନ୍ତ ଏଇ 6 ଜଣ ଭିନ୍ନକ୍ଷମ ଭଉଣୀ ସାଙ୍ଗେ ଠିଆ ହେବୁ, ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଏବଂ ସରକାର ଚାକିରି ଦେଲା ପର୍ଯ୍ୟନ୍ତ। ନହେଲେ ଆମେ ଜାଣିବୁ ଏଠି ଉପମୁଖ୍ୟମନ୍ତ୍ରୀ ମଧ୍ୟଙ୍କର କୌଣସି ଷ୍ଟାଣ୍ଡାର୍ଡ଼ ନାହିଁ, ଉପମୁଖ୍ୟମନ୍ତ୍ରୀଙ୍କ କଥା ବି ପାଣିରେ ଗାଳ। ଧନ୍ୟବାଦ, ଜୟ ଜଗନ୍ନାଥ। ଏବଂ ସେ 6 ଜଣ ଭଉଣୀ ଯେଉଁ ବସିଛନ୍ତି ଜିଲ୍ଲାପାଳଙ୍କ ଘର ସାମ୍ନାରେ, ତାର ଭିଡ଼ିଓ ମଧ୍ୟ ମୁଁ ଆ ସାଙ୍ଗରେ ଟ୍ୟାଗ୍ କରୁଛି। ରହିଲି, ନମସ୍କାର।